ରାଜ୍ୟରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ। ଏନେଇ ସୂଚନା ଦେଇଛନ୍ତି RMRC ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ଜାନୁଆରୀ ଫେବୃଆରୀରେ 200 ସାମ୍ପଲ ପରୀକ୍ଷା କରାଯାଇଥିଲା, ସେଥିମଧ୍ୟରୁ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଡକ୍ଟର ସଂଘମିତ୍ରା ପତି, ଯିଏ RMRCର ନିର୍ଦ୍ଦେଶିକା ଅଛନ୍ତି। H3N2 ଇନଫ୍ଲୁଏଞ୍ଜା ନେଇ ଆଜି ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ହୋଇଥିଲା। ଏନେଇ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟୀକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଠିକ୍ ଏତିକି ବେଳେ ଏ ଖବର ସାମ୍ନାକୁ ଆସିଛି, ରାଜ୍ୟରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। RMRC ନିର୍ଦ୍ଦେଶିକା ଡକ୍ଟର ସଂଘମିତା ପତି ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ ଫେବୃଆରୀରେ 200 ସାମ୍ପଲ ପରୀକ୍ଷା କରାଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସତର୍କତା ପାଇଁ ଚିଠି ଲେଖିଥିଲେ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ, ଠିକ୍ ଏତିକିବେଳେ ଏହି ଖବର ଆସିଛି, ରାଜ୍ୟରେ 59 ଜଣ H3N2ରେ ଆକ୍ରାନ୍ତ ହୋଇଛନ୍ତି। ଦେଖନ୍ତୁ, ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, RMRC ଯିଏ ଡାଇରେକ୍ଟର ରହିଛନ୍ତି ସଂଘମିତ୍ରା ପତି, ସେ ଯେଉଁ ସୂଚନା ଦେଇଛନ୍ତି ଯେ ଜାନୁଆରୀ ଫେବୃଆରୀ ମାସରେ 225 ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା, ତା ଭିତରୁ ଯେତେବେଳେ ପରୀକ୍ଷା କରାଯାଇଥିଲା ସେଥିରୁ 59 ଜଣ ଏଇ ଯେଉଁ କହିପାରିବା H3N2 ଦ୍ୱାରା ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ରାଜ୍ୟ ପାଇଁ ବଡ଼ ଖବର ଆମେ କହିପାରିବା। ବର୍ତ୍ତମାନ ସମୟରେ ଯେଉଁଭଳି ଏଇ ଭାଇରସ୍ ଘାତକ ହେବାରେ ଲାଗିଛି ଏବଂ ଯେଉଁଭଳି ଲୋକଙ୍କୁ ଆକ୍ରାନ୍ତ କରୁଛି, ଏ ଯେଉଁ ଇନଫ୍ଲୁଏଞ୍ଜା ପାଇଁ ସବୁଠି ସତର୍କ ବର୍ତ୍ତମାନ କରାହେଉଛି। ବିଶେଷ କରି ଆପଣ ଯେମିତି କହୁଛନ୍ତି, କେନ୍ଦ୍ର ସରକାର ଆଜି ହିଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖିକରି 5 ସୂତ୍ରୀ ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ କୁହାଯାଇଥିଲା। ବିଶେଷ କରି ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟମେଣ୍ଟକୁ କିଭଳି ଗୁରୁତ୍ୱ ଦିଆଯିବ ସେ ଉପରେ ମଧ୍ୟ କୁହାଯାଇଥିଲା। ସର୍ଭେଲାନ୍ସ ବଢ଼ାଇବା ପାଇଁ କୁହାଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଓଡ଼ିଶାରୁ 59 ଜଣ ଚିହ୍ନଟ ହେବା ନିହାତି ଓଡ଼ିଶା ପାଇଁ ଗୋଟିଏ ବଡ଼ ଚିନ୍ତାଜନକ ସ୍ଥିତି ବୋଲି ଆମେ କହିପାରିବା। ଏଭଳି ସ୍ଥିତିରେ ସମସ୍ତେ ସତର୍କ ହେବାର ଆବଶ୍ୟକ ରହିଛି। ଯାହା ସଂଘମିତ୍ରା ପ୍ରତି ଆମକୁ ସୂଚନା ହେଉଥିଲେ ଯେ ଯେମିତି କୋଭିଡ଼ ସମୟରେ ସମସ୍ତେ ସଚେତନ ଥିଲେ, ମାସ୍କ ପିନ୍ଧୁଥିଲେ, ସାନିଟାଇଜେସନ୍ କରୁଥିଲେ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ସେଠି ସମଦୂରତା ବଜାୟ ରଖୁଥିଲେ ବା ଲୋକଙ୍କଠୁ ଦୂରତା ଅବଲମ୍ବନ କରୁଥିଲେ, ଏଭଳି କିଛି ଆମକୁ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। କୋଭିଡ଼ ଭଳି ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ସତର୍କ ନ ରହୁଛେ, ଏ ଯେଉଁ ଇନଫ୍ଲୁଏଞ୍ଜା ବା ଏଇ ଯେଉଁ ଭାଇରସ୍ଟି ଅଧିକ କ୍ଷତି ଘଟାଏ ବୋଲି ଯାହା ଆକଳନ କରାହେଉଛି ଏବଂ ଆପଣ ଜାଣିଛନ୍ତି ଗତକାଲି ଭାରତରେ 2 ଜଣଙ୍କର ମୃତ୍ୟୁ ହୋଇଛି ମଧ୍ୟ ଏହି ଭାଇରସ୍ରେ, ନିହାତି ଭାବରେ ଏ ଭାଇରସ୍ ଧୀରେ ଧୀରେ ଭୟ ବଢ଼ାଉଛି। ଲୋକେ ଆତଙ୍କିତ ନ ହୋଇକରି କିଭଳି ସତର୍କ ରହିବେ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆସନ୍ତାକାଲି ହୁଏତ ରାଜ୍ୟ ସରକାର ମଧ୍ୟ ବୈଠକ ରହିଛି, ଯେହେତୁ ଆସନ୍ତାକାଲି ରବିବାର ରହିଛି, ତାପରେ ତା ସତ୍ତ୍ୱେ ମଧ୍ୟ ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗ କିଛି ବୈଠକ କରିପାରେ ଏଭଳି କିଛି ପୂର୍ବାନୁମାନ କରାହେଉଛି ବା ସୂଚନା କିଛି ମିଳୁଛି ଯେ ରବିବାର ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କିଛି ବୈଠକ କରିପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ କିଛି ବୈଠକ ହୋଇପାରେ, କାରଣ ଏଇ ଯେଉଁ 59 ଜଣ ବାହାରିବା ରାଜ୍ୟ ସରକାର ପାଇଁ ଗୋଟିଏ ଚିନ୍ତା ବଢ଼ାଇଛି ଏବଂ ଏମାନଙ୍କର ଟ୍ରିଟମେଣ୍ଟ କ'ଣ ହେବ, ଏମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ଗାଇଡ଼ଲାଇନ୍ କ'ଣ ରହିବ, ଏସବୁ ତ କେନ୍ଦ୍ର ସରକାର ଆଜି ଜାରି କରିଦେଇଛନ୍ତି ଏବଂ ସେହି ଅନୁଯାୟୀ ରାଜ୍ୟ ସରକାର ସର୍ଭିଲାନ୍ସ କିଭଳି ବଢ଼ାଇବେ, ଘର ଘର ଯେଉଁ ଟେଷ୍ଟ ହେଉଥିଲା ସେ ଟେଷ୍ଟକୁ କିଭଳି ଆଉଥରେ ତ୍ୱରାନ୍ୱିତ କରାଯିବ, ପୁଣିଥରେ ଟେଷ୍ଟିଂ ପ୍ରକ୍ରିୟାକୁ ଆଉଥରେ କିଭଳି ଆରମ୍ଭ କରାଯିବ, ଏସବୁ ଦିଗ ଉପରେ ସରକାର ନିହାତି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି ଯାହା ସୂଚନା ରହିଛି। କିନ୍ତୁ ବଡ଼ ଖବର ଆମେ କହିପାରିବା, ଏଇ ଯେଉଁ 59 ଜଣ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ତାଙ୍କର ସାମ୍ପଲ ଯାଇଥିଲା, ବର୍ତ୍ତମାନ ସେ ଏଇ ଯେଉଁ ଭାଇରସ୍ ଦ୍ୱାରା ସଂକ୍ରମିତ ବୋଲି ଚିହ୍ନଟ ହେଉଛନ୍ତି, ଏମାନଙ୍କର ବର୍ତ୍ତମାନ କଣ୍ଡିସନ୍ କ'ଣ ରହିଛି, ସେମାନେ ବର୍ତ୍ତମାନ କହିପାରିବା ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଭିତରେ ରହିଛନ୍ତି କି ନାହିଁ କି ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି, ଏହା ଉପରେ ମଧ୍ୟ ଏପର୍ଯ୍ୟନ୍ତ କ୍ଲାରିଟି ମିଳିନାହିଁ ଏବଂ ଯେହେତୁ ଏମାନେ ନୂଆ ଭାଇରସ୍ ଦ୍ୱାରା ସଂକ୍ରମିତ ଅଛନ୍ତି, ତାଙ୍କର ଯେଉଁ ତଥ୍ୟକୁ ବା ତାଙ୍କର ଯେଉଁ ପରିଚୟକୁ ଗୋପନୀୟ ରଖାଯାଇଛି, ତାଙ୍କ ତଥ୍ୟ ବା ପରିଚୟକୁ ଏପର୍ଯ୍ୟନ୍ତ ସର୍ବସାଧାରଣ କରାଯାଏ ନାହିଁ ଏବଂ ଯେଉଁଭଳି ଭାବରେ ଏମାନେ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି କି ଏମାନେ ସ୍ଥାନୀୟ ସଂକ୍ରମଣ ତା ଉପରେ ମଧ୍ୟ ସରକାର କୌଣସି ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ନିହାତି ଭାବରେ ଯେତେବେଳେ ସରକାର କିଛି କ୍ଲାରିଟି ରଖିବେ ଯେ ପ୍ରକୃତରେ ଏଇ ଯେଉଁ 59 ଜଣ ଚିହ୍ନଟ ହୋଇଛନ୍ତି ଏମାନେ ବାହାରୁ ଆସିଥିଲେ କି ସ୍ଥାନୀୟ ସଂକ୍ରମଣ ଦ୍ୱାରା ଏମାନେ ଚିହ୍ନଟ ହୋଇଛନ୍ତି ଏବଂ ଏଇ ଯେଉଁ 59 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଇନଫ୍ଲୁଏଞ୍ଜା ବା ଏଇ ଯେଉଁ ଭାଇରସ୍ ଦ୍ୱାରା ନିମୋନିଆ ଆଟାକ୍ କରିବାର ଗୋଟିଏ ବଡ଼ ନଜିର ରହିଛି, ଯାହା ସଂଘମିତ୍ରା ପ୍ରତି ଆମ କିଛି ପୂର୍ବରୁ କହୁଥିଲେ ଯେ ଏଇ ଯେଉଁ ଭାଇରସ୍ କହିପାରିବା ଦ୍ୱାରା ସଂକ୍ରମିତ ହେବା ପରେ ଲୋକେ ନିମୋନିଆରେ ପୀଡ଼ିତ ହେଉଛନ୍ତି ଏବଂ ନିମୋନିଆରେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହେଉଛି, ଏଭଳି କିଛି ଘଟଣା ଘଟୁଛି ଯାହା ଅନ୍ୟ ଦେଶଗୁଡ଼ିକରେ ଦେଖାଯାଇଛି। ଭାରତବର୍ଷରେ ମଧ୍ୟ ଯେଉଁ 2ଟି କେସ୍ ଆସିଛି ସାମ୍ନାକୁ ଯାହାଙ୍କର ମୃତ୍ୟୁ ହୋଇଛି, ସେଥିରେ ମଧ୍ୟ ନିମୋନିଆ ଥିବା ତାଙ୍କର ଲକ୍ଷଣ ଦେଖା ରହିଥିଲା। ତ ତାକୁ ଦୃଷ୍ଟିରେ ରଖିକି କିଭଳି ଏ ଯେଉଁ ବର୍ତ୍ତମାନ ସମୟ ପାଣିପାଗ ବଦଳୁଛି, ଏ ଆରି ଭିତରେ ଲୋକେ କିଭଳି ସତର୍କ ରହିବେ ଏବଂ ଯାହାଙ୍କର ବି ଥଣ୍ଡା ଜ୍ୱର କାଶ ହେଉଛି ବିଶେଷ କରି ସେଭଳି କିଛି ଲକ୍ଷଣ ରହୁଛି, ସେମାନେ ଡାକ୍ତରଙ୍କ ବିନା ପରାମର୍ଶରେ ମେଡ଼ିସିନ କିଭଳି ନ ଖାଇବେ, ଡାକ୍ତରଙ୍କୁ ପରାମର୍ଶ କରି ମେଡ଼ିସିନ ଖାଇବେ ସେ ଉପରେ ମଧ୍ୟ ସରକାର ସଚେତନ କରାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସର୍ଭିଲାନ୍ସ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ଏହା
एफआईआर भितर प्रस्तुति आरंभ करचंती हुए तो एही सप्ताह मध्यरु सर्विलांस को आहुरी त्वरान्वित करा जिवो एवं जो घरे घरे टेस्टिंग चलतिला ताकु हेतो आउथरा आरंभ करा जिवो एबल किछ सूचना सरकारी स्तर रे मिलुची।